ನಮಗೆ ಹಿಜಾಬ್ ನಮ್ಮ ಮಕ್ಕಳ ಹಿಜಾಬ್ಗೆ ನಾವು ಅಡ್ಡಿ ಹಾಕ್ತೀವಿ ಮಾತ್ರ ತುಂಡು ತುಂಡು ಮಾಡ್ತೀವಿ ತುಂಡು ತುಂಡು ಮಾಡ್ತೀವಿ ಆಮ ಪಿಲಾಂಕು ಜೆ ಹಿಜಾಬ್ ಪಿಂಧಿಬಾಕು ರುಕುಛಂತಿ ತಾಂಕು ಕಾಟಿ ಖಂಡ ಖಂಡ ಕರಿ ದಿಯಾಜಿಬ କର୍ଣ୍ଣାଟକର କଂଗ୍ରେସ ନେତା ମୁକ୍ରମ ଖାନ୍ ଦେଲେ ଖୋଲାଖୋଲି ହିଂସା ଧମକ। କର୍ଣ୍ଣାଟକର ହିଜାବ ବିବାଦକୁ ନେଇ କୋର୍ଟରେ ଶୁଣାଣି ଚାଲିଛି। ଅନ୍ୟପକ୍ଷରେ ଦେଶର ବିଭିନ୍ନ ସ୍ଥାନରେ ଏହାର ସମର୍ଥନରେ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଏହା ମଧ୍ୟରେ କର୍ଣ୍ଣାଟକର ଜଣେ କଂଗ୍ରେସ ନେତା ଅତ୍ୟନ୍ତ ବିବାଦୀୟ ଓ ହିଂସା ଉଦ୍ରେକକାରୀ ବକ୍ତବ୍ୟ ଦେଇଛନ୍ତି। ଖୋଲାଖୋଲି ହିଂସା କରିବାକୁ କହୁଥିବା ଏହି କଂଗ୍ରେସ ନେତାଙ୍କ ବକ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି କଂଗ୍ରେସ ନେତା ଜଣକ ହେଲେ ମୁକ୍ରମ ଖାନ୍। ସେ ଏହି ଭିଡିଓରେ କହୁଛନ୍ତି, ଯିଏ ବି ଆମର ପିଲାମାନଙ୍କୁ ହିଜାବ ପିନ୍ଧିବାରୁ ରୋକୁଛନ୍ତି ସେମାନଙ୍କୁ ଖଣ୍ଡ ଖଣ୍ଡ କରି ଦିଆଯିବ। ସେ ଆହୁରି କହିଛନ୍ତି ଯେ ସେମାନେ କେଉଁ କପଡ଼ା ପିନ୍ଧୁଛନ୍ତି, ଗେରୁଆ ରଙ୍ଗର କପଡ଼ା ପିନ୍ଧି ସେମାନେ ହିଜାବ ନ ପିନ୍ଧିବାକୁ କହୁଛନ୍ତି, ସେମାନଙ୍କୁ ଟୁକୁଡ଼ା ଟୁକୁଡ଼ା କରି ଦିଆଯିବ। ଏହାପରେ ଏହି ବକ୍ତବ୍ୟକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ହିନ୍ଦୁ ସଂଗଠନମାନେ ଏହାର ପ୍ରତିବାଦରେ କୁଲବର୍ଗି ଜିଲ୍ଲାର ସେଡମ୍ ପୋଲିସ୍ ଷ୍ଟେସନ ସାମ୍ନାରେ ଧାରଣା ଦେଇଥିଲେ। ସେମାନେ ଏହି ଆପତ୍ତିଜନକ ବକ୍ତବ୍ୟ ପାଇଁ ମୁକ୍ରମ ଖାନ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର ସଂଗଠନ ସମ୍ପାଦକ ଶିବ କୁମାର ମୁକ୍ରମ ଖାନ୍ ବିରୁଦ୍ଧରେ ଏହି ବକ୍ତବ୍ୟକୁ ନେଇ ମାମଲା ରୁଜୁ କରିଛନ୍ତି। ସେ କହିଛନ୍ତି ଯେ ଏଭଳି ଘୃଣା ବିଶିଷ୍ଟ ବକ୍ତବ୍ୟ ଦେଇଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ। ସେ କହିଛନ୍ତି, ଆମକୁ ମଧ୍ୟ କଡ଼ା କଥା କହିଆସେ, ହେଲେ ସମାଜରେ କୌଣସି ପ୍ରକାର ଅଶାନ୍ତି ଉତ୍ପନ୍ନ ହେଉ ଆମେ ତାହା ଚାହୁଁନାହୁଁ, ତେଣୁ ପ୍ରଶାସନ ଏପରି ବ୍ୟକ୍ତି ବିରୁଦ୍ଧରେ ତତ୍କ୍ଷଣାତ୍ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ପ୍ରଥମ ଥର ପାଇଁ କଂଗ୍ରେସର କୌଣସି ନେତା ଏପରି ବିବାଦୀୟ ବକ୍ତବ୍ୟ ଦେଇଛନ୍ତି ତା ନୁହେଁ। ଏହା ପୂର୍ବରୁ କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା ଜମିର ଅହମ୍ମଦ ହିଜାବ ସମର୍ଥନରେ ଅତ୍ୟନ୍ତ ବିବାଦୀୟ ଓ ଆପତ୍ତିଜନକ ବକ୍ତବ୍ୟ ଦେଇଥିଲେ। ଏ ହିଜାବ ରଖନେ କା ମତଲବ କ୍ୟା ହେ, ଏ ହିଜାବ କ୍ୟା ଔରତ ବଚ୍ଚି ଜୋ ହୋତି ହେ ଜୋ ବଡ଼ି ହୋନେ କେ ବାଦ ଜୋ ହେ ଉନକୋ ଗୋଶେ ପର୍ଦେ ମେ ରଖତେ ଏନେ ଉସକି ଖୁବସୁରତ ଆଗି ହୋତି ହେ ଅବ ଉସକି ଖୁବସୁରତ ଦିଖନା ନି ଚାହିଏ। ସେ କହିଥିଲେ ଯେ ହିଜାବର ଅର୍ଥ ଇସଲାମରେ ପରଦା ହୋଇଥାଏ। ଯେତେବେଳେ ଝିଅମାନେ ବଡ଼ ହୁଅନ୍ତି ସେତେବେଳେ ସେମାନଙ୍କୁ ହିଜାବରେ ରଖାଯାଇଥାଏ, ଅର୍ଥାତ୍ ତାଙ୍କର ସୁନ୍ଦରତା ରହିଥାଏ, ତାକୁ ନ ଦେଖାଇବାକୁ ଲୁଚାଇବାକୁ ହିଜାବ ପିନ୍ଧା ଯାଇଥାଏ। ସେ ଆହୁରି କହିଥିଲେ ଯେ ଆଜି ଭାରତରେ ଦୁଷ୍କର୍ମ ମାମଲା ଲଗାତାର ବଢ଼ୁଛି, ଏହାର କାରଣ ହେଉଛି ଭାରତରେ ଝିଅମାନେ ହିଜାବ ପିନ୍ଧନ୍ତି ନାହିଁ। ହିନ୍ଦୁସ୍ତାନ କେ ଅନ୍ଦର ମେରେ ଖ୍ୟାଲ ସେ ରେପ ରେଟ ଜୋ ହେ ଓ ସବସେ ହାଇଏଷ୍ଟ ହିନ୍ଦୁସ୍ତାନ କେ ଅନ୍ଦର ହେ ୱଜହ କ୍ୟା ହେ ये गोशे पर्दे में नहीं होने की वजह से हिंदुस्तान के अंदर मेरे ख्याल से रेप रेट जो है वो सबसे हाईएस्ट हिंदुस्तान के अंदर है। वजह क्या है? ये गोशे पर्दे में नहीं होने की वजह से डॉक्टर समन्वय नंदन का इनपुट सह ब्यूरो रिपोर्ट अर्गस न्यूज।